बॉडी चाली से देखो ବର୍ଷାଟା ନହେଇଥିଲେ ଟିକେ ଭଲ ଦେଖିଥାନ୍ତେ ଦେଖିପାରୁଛୁ କୋଉଠି ଯାଇ କହିଲୁ କୋଉଠି ଦେଖିବୁ କହ ମୁଁ ଯାଇ କୋଉଠି ଦେଖିବୁ ସମ୍ବର ଗୁଡା ଭଳିଆ ଦେଖାଯାଉଛନ୍ତି ସମ୍ବର ଆଉ ବାଇସନ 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 ଗୟଳ ଗୟଳ ସେଇଠି ଦେଖ ମାମା ସମ୍ବର ଗୟଳ କେତେ ଅଛନ୍ତି ବାଘ ଟାଇଗର ଆସିକି ତାଙ୍କୁ ଶିକାର କରୁଛି ଖାଇଦେଉଛି ତାଙ୍କୁ ଟାଇଗର ଆସିକି ତାଙ୍କୁ ଖାଉଛି ସମ୍ବର ଅଛି ହରିଣ ଅଛି ଏଠି ଚାରି ପାଞ୍ଚ ପ୍ରକାର ଜାତିର ହରିଣ ଅଛନ୍ତି ଗୋଟେ ଗାଡ଼ି ଦୌଡ଼ିଲାଣି ଦେଖିଦେଲା ଏତେଳୁ ଧରିକି ଆସିଲା ଆଉ ବାଘ ବାଘୁଣୀ ବାଘ ଛୁଆ ସବୁ ଆସିଲେ ପୁରା ଏଇ କଲର ନା ପୁରା କଲର ପୁରା ଲାଷ୍ଟ ଅଳ୍ପ ଦେଖ କ'ଣ କରୁଛ ଗୋଟେ କି ଯୋଡ଼େ ଅଛନ୍ତି ବୋଧେ ଠିଆ ହେଇ ଚାଲ ପହଞ୍ଚିବା ତ